ଆମର ଦାବିକୁ ମାନି ନିଅ। ନ ମାନିଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। କନ୍ୟାନଗରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର। ଆମ ବିଦ୍ୟାଳୟରେ ଶିକ୍ଷକ କମ୍ ଅଛନ୍ତି, ସେଥିପାଇଁ ଆମେ ପାଠ ପଢ଼ି ପାରୁନାହିଁ। ସେଥିପାଇଁ ରାସ୍ତାରେ ବସିଛେ। ଷ୍ଟ୍ରେଙ୍ଗଥ ହଉଛୁ 81। ଆମର ଶିକ୍ଷକ ନାହାନ୍ତି। ଜଣେ ଡେପୁଟେସନର ପଳେଇଛନ୍ତି ଅଗଷ୍ଟରୁ, ଆର ଅଗଷ୍ଟ। ତେଣୁ ଏ ଅଗଷ୍ଟ ବର୍ଷେ ହେଲାଣି। ଆଉ ଜଣେ ଗଣଶିକ୍ଷକ ଅଛନ୍ତି, ସିଏ କ୍ଲାସ ସମ୍ଭାଳିବା ପାଇଁ ଅସମର୍ଥ। ତେଣୁ ମୁଁ ଏକା, ମୁଁ କଣ କରିବି? ନା କ୍ଲାସ ସମ୍ଭାଳି ପାରୁଛି, ନା ସ୍କୁଲ ସମ୍ଭାଳି ପାରୁଛି। ତେଣୁ ଏଇ ପରିସ୍ଥିତିରେ ସେଥିପାଇଁ ଗାଁ ଲୋକମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। ଆମେ ପାଠ ପଢ଼ି ନାହୁଁ, ପାଠ ପଢ଼ି ପାରୁନାହିଁ, ମୂର୍ଖ ହେଇଯାଉଛୁ। ଖାଲି ବିଦ୍ୟାଳୟକୁ ଆସିଛୁ, ଖାଇକି ପଳେଇ ଯାଉଛୁ, କିଛି ପାଠ ପଢ଼ି ପାରୁନାହିଁ। ଆମ ସ୍କୁଲରେ ଶିକ୍ଷକ ଅଭାବ, ସେଇଥିପାଇଁ ଶିକ୍ଷକ ଆଜି ଆମେ ତାଲା ପକେଇଛୁ ସ୍କୁଲରେ। ଆଉ ଜଣେ ସାର୍ଙ୍କୁ ଆମର ଏଠୁ ଡେପୁଟେସନରେ ନେଇଗଲେ, ଯାହା ଆମର ଏଠି ଭ୍ୟାକେନ୍ସି ଦେଖାଉନି। ଯଦି ସେଟା ଟ୍ରାନ୍ସଫର କରି ନେଇଯିବେ, ତାହେଲେ ଆମର ଏଠି ଭ୍ୟାକେନ୍ସି ବାହାରିବ। ଯେହେତୁ ଭ୍ୟାକେନ୍ସି ବାହାରୁନି, ତିନି ଜଣ ଦେଖାଉଛି, ପିଲା ଅନୁସାରେ ପୋଷ୍ଟିଂ ଦେଉନାହାନ୍ତି। ତାହେଲେ ତାକୁ ଏଇଠି ଆଣି ଦିଅନ୍ତୁ, ନହେଲେ ତାକୁ ଟ୍ରାନ୍ସଫର କରି ନେଇଯାଆନ୍ତୁ। ତାହେଲେ ଆମର ଭ୍ୟାକେନ୍ସି ବାହାରିବ, ଆମକୁ ପୋଷ୍ଟିଂ ମିଳିବ। ସେ 1.5 ବର୍ଷ ହେଲାଣି ଏ ସମସ୍ୟା ଲାଗି ରହିଛି। ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ, ଏମଏଲଏଙ୍କୁ ଦେଇଛୁ, ବିଓଙ୍କୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ, କିନ୍ତୁ କିଛି ଫଳାଫଳ ମିଳୁନାହିଁ ଆଜି।